देखिबु सेति बापा पोसी गला कोन बापा पोसी गला सा बापा पोसी गला कोन बि मु मुंडो खराब कर दउ कि हां हल्ला कुर जे एते बड झोटा रणी बापा पोसी गला बापा पोसी गला बापा इते मु तो कोड़े पोसी नै मु चिडा आइ छी पोसी लि कोन ओहो बापा ये मोहल्ला भीतर को मो बरा पोसी गला ना ब्लड प्रेशर आरंभ होइ जो मते हो ल ए ए ड्यूटी पर आइलुनी ତତେ ବା ଦେଇଥିଲି ତୋ ଦି ପାଖରେ ଦି ହେଁସେ ପିଲା ଛୁଆ ଶୁଅନ୍ତିନି ଡାକୁଛୁ କ'ଣ ନା ବାପା ପଶିଗଲା ସେଟା ବାପ ଝିଅଙ୍କର ତ ଘର ଦ୍ୱାରା ନାହିଁ ରାଧା ସାହେବଙ୍କ ଦ୍ୱାରା ଆମେ ଏଠି ଅଛନ୍ତି ତତେ ଭଲ ପାଇଁ ରାସ୍ତାପୁରୁ କିଏ ଏମିତି ଗୋଡ଼େଇଲ ତୁ ବାପା ପଶିଗଲା ବାପା ପଶିଗଲା ବାପା ପଶିଗଲା ହେଲା ବାପା ମୋ ଭେଷବାସ ପୋଷାକରେ କ'ଣ ଜଣାପଡ଼ୁଛି ଆମେ ରାଜା ଘର ଦୟାରେ ବଞ୍ଚିଛେ ବୋଲି ଓ ସେଇଟା ପଛ ସତ ତତେ ଯିଏ ଦେଖିବ ମତେ ଯିଏ ଦେଖିବ ସିଏ କହିବନି ତୁ ହରିବୋଲ ବ୍ରହ୍ମଚାରୀର ଝିଅ ବୋଲିରେ ମା ଆଉ କାହା ଝିଅ ତତେ ଦେଖିଲେ କହିବ କି କୋଉ ରାଜ୍ୟର ରାଜାଙ୍କର ରାଜା ଝିଅ ରାଜକୁମାରୀ ଠିକ ଅଛି ବାପା ପୁରା ପୁରି ଠିକ କହିଛ ମୁଁ ସେଇ ରାଜାଙ୍କ ଝିଅ କହି ପୁରୀ ଗଜପତି ରାଜାଙ୍କ ବଡ ପୁଅକୁ ଫସେଇ ଦେଇଛି ର ର ର ର ର ର ର କାହାକୁ କହିଲୁ କାହାକୁ କହିଲୁ କାହାକୁ କହିଲୁ ପୁରୀ ଗଜପତି ରାଜାଙ୍କ ବଡ ପୁଅ ର ଚାପିତା ମୁଁ ଆଉ ଟିକେ ଶୁଣେଇ ରହ ହରି ବୋଲ ରେ ବୋଲ ବୋଲ ହେଇଗଲୁ ରେ ବାପା ତୁ କାହାକୁ ଫସେଇ ଦେଇଛୁ ପୁରୀ ଗଜପତି ରାଜାଙ୍କର ବଡ ପୁଅ ହଁ ହଁ କି ଭାଗ୍ୟରେ ହରି ବୋଲ ପୁରା ହରି ବୋଲ ପକେଇବୁ ପୁରୀରେ ତର ଆଉ ଆଉ ଗଜପତି ରାଜାଙ୍କର ସମୁଦି ହବୁ ରଥ ଉପରେ ଚଢ଼ିକିରି ଛେରା ପହରା ଦେଖିବୁ ରେ ହରି ବୋଲ ମା ଆଉ ଡେରି କରନା ବାପା ଆଉ ଡେରି କରନା ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଆପଣାରେ କରି ପଳେଇଦା ପୁରୀ ପୁରୀ ପଳେଇଲେ ମତେ ସେଇଠି ନେଇଯିବୁ ସେଇଠି ରହିବି ହଉ ହଉ ବାପା ସେଇ ଗଜପତି ଯୁବରାଜ ଇଏ ମହଲ ଭିତରକୁ ପଶିଗଲେଣି ଦେଖ ବାପା ତାଙ୍କ ଆଗରେ ତମେ ମତେ ଲକ୍ଷ୍ମୀ ନୁହଁ ରାଜକୁମାରୀ ବୋଲି ଡାକିବ ହଁ ହଁ ତତେ ଆଉ ସେ କଥା ମତେ କହିବାକୁ ପଡ଼ିବ ନା ମୁଁ ଆଉ ସେ କଥା ଜାଣିନି ମୁଁ ତତେ ଆଉ ଲକ୍ଷ୍ମୀ ବୋଲି ଡାକିବି ଡାକିବି ରାଜକୁମାରୀ ନା ଆଉ ତତେ କ'ଣ ଡାକିବି ମୁଁ ଯାଉଛି ରାଜା ସାହେବଙ୍କ ଘରେ ପୁରୁଣା ପିନ୍ଧି ଦେଇ ମୁଁ ବି ଆସି ଛିଡ଼ା ହେବି ରାଜାଙ୍କ ଭଳିଆ କଥାବାର୍ତ୍ତା କରିବି କିଛି ଅସୁବିଧା ବାପା ତମର ଯୋଉ ଚେହେରା ତମେ ଯେତେ ଯାହା ପିନ୍ଧିଲ କ ରାଜାଙ୍କ ଭଳି ଦେଖାଯିବ ନା ଶଳା ଚେହେରାଟା ତମର ଡାଉନୁ ମୁଁ ତାକୁ ଏବେ କ'ଣ କରିପାରିବି କୁହ ଏ ର କ'ଣ କହିବି କହୁନୁ କହିବ ଏ ମହଲାର ତମେ ଜଗୁଆଳି ଆଲୋ ମା ବାପାକୁ ଏତେ ତଳକୁ କରିଦେଲୁ ଜଗୁଆଳି ବୋଲି କହିବି ମହଲର ଜଗୁଆଳି ବାପା କ'ଣ ସତ୍ର ଜଗୁଆଳି ହେଇଯାଉଛ ଲକ୍ଷ୍ମୀ ତମେ କୋଉଠି ବାପା ରବି ବାପା ହେଇ ଆସିଗଲେ ବାପା କ'ଣ କରିବି ରାଜକୁମାରୀ ରୁ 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 ବାପା ଆସିଗଲେ ଭଗବାନ ମୁଁ ଏଇଠି କ'ଣ କହିଲ ଲକ୍ଷ୍ମୀ କ'ଣ କହିଲ ଲକ୍ଷ୍ମୀ ଭଗବାନ କ'ଣ କହିଲ ଲକ୍ଷ୍ମୀ ଭଗବାନ ମୋତେ ଅନେକ ଝିଅ ଭଗବାନ ଡାକିଛନ୍ତି ହେଲେ ତମ ଭଗବାନ ଡାକ ନା ପୁରା ନିଆରା ଲକ୍ଷ୍ମୀ ଲକ୍ଷ୍ମୀ ତମ ଭଗବାନ ଡାକର ନା ବହୁତ ମିଠା ଲାଗିବ ଲାଗିବ ଯୁବରାଜ ଯେତେ ଭିତରକୁ ନେବେ ସେ ସେତେ ମିଠା ମିଠା ଲାଗି ଲେଖାଯିବ କାରଣ ରାଜକୁମାରୀଙ୍କ କଣ୍ଠ ତ କଣ୍ଠ ନୁହଁ ବିଡ଼ା ଆଚ୍ଛା ତମକୁ ମୁଁ କେଉଁଠି ଦେଖିଛି ଲକ୍ଷ୍ମୀ ଲକ୍ଷ୍ମୀ ଇଏ କ'ଣ ତମ ବାପା ଭଗବାନ ଇଏ ନାଇଁ ନାଇଁ ଇଏ ମୋ ବାପା ନୁହଁ ଇଏ ମହଲର ଜଗୁଆଳି ମୋ ବାପା ତ 7 ବର୍ଷ ହେଲା ମଲିଣି ଜଗୁଆଳି ଛିଡ଼ା ଛୁ କହୁନ ତମ ବାପା ମଲିଣି ତମ ବାପା ମଲିଣି ହଁ ତମ ବାପା ମଲିଣି ମଲିଣି 7 ବର୍ଷ ନୁହଁ 5 ବର୍ଷ ହବ ଇରେ ହେଇ ଶଳା ଏଇ ଶଳା ବୁଢ଼ା ତ ରାଜା ସାହେବଙ୍କ ଦେହ ଖରାପ ବେଳେ ନର୍ସିଂହୋମ୍ ଯାଇଥିଲା ମୋତେ ଦେଖିଛି ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇଛି ବାରମ୍ବାର ଦେଖା ହେଲା ଯେମିତି ମୁଁ ପଚାରିଲି ମଉସା ଘରେ କିଏ ଅଛନ୍ତି କହିଲା ନା ମାଉସୀ ଦେହାନ୍ତ ହେଇଗଲାଣି ଘରେ କେବଳ ବଢ଼ିଲା ଝିଅଟା
ଯଦି ଚିହ୍ନି ଦେଲା ଭଗିଆରେ ନା ନା ଟିକେ ଟ୍ରାଏଲ କରିବା କାଳେ ଚିହ୍ନି ନା ମୁଁ କୋଉଠି ଦେଖିଛି ଆଉ ଜଗାଳି କୋଉଠି ଦେଖିଛ ଭାବୁଛି ଠାକୁର ରାଜା ପୁରୀ ରଥଯାତ୍ରା ଛେରା ପହରା କରୁଥିବା ବେଳେ ତମେ ତାଙ୍କୁ ଟିଭିରେ ଦେଖିଥିବ ଅବଶ୍ୟ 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 ମୁଁ ଛେରା ପହରା କରେନି ମୋ ବାପା ଛେରା ପହରା କରନ୍ତି ମୋ ବାପାଙ୍କ ମୁହଁ ମୋ ମୁହଁ ଦେଖିବାକୁ ଠିକ ଏକା ଭଳିଆ ତ ତମକୁ ଦେଖିଲା ଦେଖିଲା ଲାଗୁଥିବ ହଁ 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 ଠିକ ସେଇଥିପାଇଁ ଭାବୁଛୁ ଆମେ କୋଉଠି ଦେଖିଛୁ କୋଉଠି ଦେଖୁ ଟିଭିରେ ଦେଖିଛୁ ଆଉ କଣ କହୁନା ଯୁବରାଜ କଣ ହଉଛନ୍ତି କେମିତି ଝୁଲୁଛନ୍ତି କାହିଁକି ଝୁଲୁଛନ୍ତି କହିପାରିବୁ କହିପାରିବୁନି ଶୁଣ ଯୁବରାଜ ହାତୀ ପିଠିରେ ଯିବା ଆସିବା କରନ୍ତୁ ଏଠି ତ ହାତୀ ନାହିଁ ତେଣୁ ହାତୀ ଯେମିତି ଝୁଲେ ଯୁବରାଜ ସେମିତି ଝୁଲୁଛନ୍ତି ହାତୀ ଝୁଲିଲା ହାତୀ ଝୁଲିଲା ହାତୀ ଝୁଲିଲା ହାତୀ ଏମିତି ଗଣ୍ଠି ପକେଇ ବୁଝୁରାଜ ଯେତେ ଟାଣିଲେ ବି ଗଣ୍ଠି କଚିବାର ନାହିଁ ମୁଁ ଯାଉଛି ଆସୁଛି ବାପା ତମ ଝିଅ କଣ ସେ କଥା ବୁଝିବାକୁ ପଡିବ ନା ନା ମୁଁ ଆଜି ସବୁ କାମ ସାରିଦେବି ସବୁ ସବୁ ଶୀଘ୍ର ଠୁ ଗଲ ତାହେଲେ କିଛି ରଖିବୁନି ସବୁ ବାକି ସବୁ ଯାଅ ଶୀଘ୍ର ଆଜ୍ଞା ମୁଁ ଆସୁଛି ଯୁବରାଜ ଆପଣ ଏଠି ଅବସ୍ଥାନ କରିଥାନ୍ତୁ ଜଗୁଆଳି ପୁଣି କଣ ହେଲା କାଞ୍ଛି ଡାଲ କୋଉଠି ଦେଖିଛି ବୋଲି ଭାବୁଛି ଜଗୁଆଳି ଆରେ ଇଏ ଶଳା ଜଗୁଆଳି ବୁଢ଼ାର ମନେ ପଡ଼ିଯିବ କି ଯଦି ମନେ ପଡ଼ିଗଲା ଭଗିଆରେ ଥରେ ପୋଲିସ ଆପଣଙ୍କୁ ମୁକୁଳିକି ଆଇଛୁ ଇଏ ହେଉଛି ରଜାଘର ପାଠ ଛଅ ଦୁନେ ଆଠ ରଜାଘର ଜେଲ ଅଛି ଜେଲ ଯିବାକୁ ପ୍ରସ୍ତୁତି ହେଇଯାଏ ଭଗିଆ ଜେଲ ଯିବା ନା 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 ସେ ଶଳା ଜଗୁଆଳି ବୁଢ଼ାର ମନେ ପଡ଼ିବା ପୂର୍ବରୁ ମୁଁ ରାଜକୁମାରୀକି ପ୍ରେଗନେଟ କରିଦେବି ଭଗବାନ ଭାବୁଛି କଣ ଭାବୁଛି କଣ ଆମର ତ ବାହାଘର ହବ ହବ ଆମର ତ ବାହାଘର ହବ ହେଲେ ପିଲା ପିଲି କେତେଟା ହବ କେତେଟା ହଁ ଯେତେଟା କହିବ ସେତେଟା ହବ କହିବ ଯଦି ଗାନ୍ଧାରୀ ଭଳି ମୁଁ ଶହେ କରିଦେବି ନା ଶହେ ପିଲା ହେଲେ ପୁଣି ମହାଭାରତ ହବ ଶହେ ପିଲା ମୋର ଦରକାର ନାହିଁ ମୋର ଦରକାର ଗୋଟିଏ ପିଲା ରାଜା ହବାଟା ବଡ କଥା ନୁହଁ ରାଜା ହବାଟା ବଡ ବଡ କଥା ନୁହେଁ ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି ପୁରୀ ରଥ ଟଣାରେ ସେ ରଥ ଆଗରେ ଛେରା ପହରା କରିବ କି ଯଦି ପିଲାପିଲି ନହେଲା ପିଲାପିଲି ହବନି କେମିତି ନା ମାନୁଫ୍ୟାକ୍ଚରସ୍ ବେଳେ ବେଳେ ଡିଫେକ୍ଟ ଥାଏ ଏଇ ଯେମିତି ମୋ ଜେଜେ ବା ହାଇ ପଇଲେ ମୋ ଜେଜେ ବା ହାଇ ପଇଲେ କିନ୍ତୁ ମୋ ଜେଜେ ମାଙ୍କର କିଛି ପିଲାପିଲି ହେଲାନି କ'ଣ କହିଲ ତମ ଜେଜେ ବା ହାଇ ପଇଲେ ତମ ଜେଜେମାର ପିଲାପିଲି ହେଲାନି ଆଉ ତମେ କୋଉଠୁ ଜନ୍ମ ହେଲ ନା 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 ମୋ ଜେଜେ ମୋ ବାପାଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲେ ଏମତ କଥା ହଁ ହଁ ଆମର ତ ବାହାଘର ହବ ତାପୂର୍ବରୁ ଟିକେ ଆମର ତ ବାହାଘର ହବ ତାପୂର୍ବରୁ ଟିକେ ଦେଖିଦବା କି ଦେଖିନବା କଣ ଦେଖିନବା ମାନେ ପିଲା ଜନ୍ମ କରିବାର କାପାକୁଲୁ ତମ ପାଖରେ ଅଛି ନା ନାହିଁ ସେଥିରେ ମୋର ଆପତ୍ତି ନାହିଁ ମୁଁ ତ ତମକୁ ମନ ସମର୍ପି ଦେଇଛି ଏ ଦେହଟାରେ କଣ ଅଛି ଯେ ଭଗିଆରେ ପାର୍ଟି ରେଡ଼ିରେ ଭଗିଆ ଇଏ ଚାନ୍ସ ଛାଡ଼େ ନା ଇଏ ଚାନ୍ସ ହାତ ଛଡ଼ା କରନା ପାର୍ଟି ରେଡ଼ି ଧାଡ଼ି ଦେଖି ମାଡ଼ି ଯାଏ ଭଗିଆ ଭଗବାନ ପୁଣି କଣ ଭାବୁଛ ନାଇଁ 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 ମୁଁ ଭାବୁଛି କଣ ଆମର ତ ବାହାଘର ହବ ହେଲେ ମିଳନ ପର୍ବଟା କୋଉଠି ହବ ମିଳନ ପର୍ବ କାହିଁକି କୋଉଠି ହବ ଏଇଠି ହବ ଏଇ ମହଲରେ ଆସ ଆସ ରାଜକୁମାରୀ ଆସ ଆଉ ଡେରି କର ରାଜକୁମାରୀ ଆସ ଶୀଘ୍ର ଶୀଘ୍ର ଚାଲି ଆସ ଲାଗିଯାଅ ଲାଗିଯାଅ ରାଜକୁମାରୀ ନାଇଁ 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 ମତେ ଲାଜ ଲାଗୁଛି ଲାଜ କଣ ଲାଜ କଣ ଲାଜ କଣ ମତେ କରୁଛ ଲାଜ କରିବା କିଛି ଦରକାର ନାହିଁ ଚାଲ ରାଜକୁମାରୀ ଆମେ ରାଜପ୍ରସାଦ ଭିତରେ କରିବା ଠିଆ ପାଲା ନା ଛୁଆ ପିଲା